ନମସ୍କାର ସାଙ୍ଗମାନେ, ମୋମିଲ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତକୁ କିଏ ଆବିଷ୍କାର କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ରାଜୀବ ଗାନ୍ଧୀ, ଡି ଭାସ୍କୋ ଡାଗାମା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାସ୍କୋ ଡାଗାମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାଡ଼ ମଜବୁତ ହୋଇଥାଏ? ଏ ବାଘ, ବି ହରିଣ, ସି ହାତୀ, ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ଅପସନ୍ ଏ ବାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ବେକ ନାହିଁ? ଏ ବେଙ୍ଗ, ବି ଅସରପା, ସି ଝିଣ୍ଟିକା, ଡି ସାପ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏ ବଗ, ବି କୋଇଲି, ସି ବାଦୁଡ଼ି, ଡି ହମିଙ୍ଗଦମ। ଏହାର ସଠିକ୍ ଉତ୍ତର ଅପସନ୍ ଡି ହମିଙ୍ଗଦମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲାଲ କଦଳୀ ଦେଖିବାକୁ ମିଳେ? ଏ ଆମେରିକା, ବି ଅଷ୍ଟ୍ରେଲିଆ, ସି ଚୀନ, ଡି ଭାରତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗର କେଉଁ ନଦୀ କୂଳରେ ଅବସ୍ଥିତ? ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି ମହାନଦୀ, ଡି ସୂରୁଜ ନଦୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସୂରୁଜ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଚିନିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏ ଭାରତ, ବି ଚୀନ, ସି ଜାପାନ, ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ଭାବେ କିଏ ପରିଚିତ? ଏ ସର୍ଦ୍ଦାର ପଟେଲ, ବି ଅବଦୁଲ କଲାମ, ସି ଜାପାନ, ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ଅପସନ୍ ବି ଅବଦୁଲ କଲାମ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କିଏ? ଏ ଅଶୋକ, ବି ବୁଦ୍ଧ, ସି ଆକବର, ଡି ମହାବୀର। ଏହାର ସଠିକ୍ ଉତ୍ତର ଅପସନ୍ ବି ବୁଦ୍ଧଦେବ। ଆଜିର ଶେଷ ପ୍ରଶ୍ନ ଫ୍ରେଣ୍ଡସ୍, କିଣିଲେ କଲା, ଜାଳିଲେ ଲାଲ, ଫୋପାଡ଼ିଲେ ଧଳା। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍, କୋଇଲା। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।